ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲାଇଫ୍ ୱିଥ୍ ବିଥିକାକୁ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇଫ୍ ୱିଥ୍ ବିଥିକାକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ତ ମାଛ ଆସିଛି। ମାଛ ଦେଖିକି ତ ବୁଝି ସାରିବେଣି, ଆଜି ମାଛର ଗୋଟେ ଆଇଟମ୍ ହେବ। ଆଜି ମୁଁ କରୁଛି ରୋହି ମାଛର ପତଳା ଝୋଳ। ଏଠି ମୁଁ ମାଛ ଗୁଡ଼ାକୁ ଧୋଇ ଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। କଡ଼େଇରେ ଆମର ତେଲ ଗରମ ହେଇଯାଇଥିଲା। ମୁଁ ମାଛ ଗୁଡ଼ାକୁ ଦେଇଦେଉଛି। ମାଛ ଗୁଡ଼ାକୁ ଦେଇକି ଭଲ ଭାବରେ ଭାଜି ଦେବାକୁ ପଡ଼ିବ। ଏଠି ମୁଁ ସବୁ ମାଛ ଗୁଡ଼ାକୁ ଭାଜି ଦେଇଛି। ଆଉ ଏଠି ମୁଁ ଟିକେ ଧଣିଆ ପତ୍ର କାଟିକି ରଖିଛି। କଡ଼େଇରେ ଦେଉଛି ତେଲ। ତେଲ ଗରମ ହେଇସାରିଲା ପରେ ଦେଉଛି ଫୁଟଣ। ଏଠି ଟିକେ କଳା ଜିରା ଦେବା କଥା, କଳା ଜିରା ଆମର ଶେଷ ହେଇଯାଇଛି, ସେଥିପାଇଁ କି ମୁଁ ଦେଇନି, ଫୁଟଣ ଦେଇଛି। ଫୁଟଣ ଫୁଟିଗଲା ପରେ ମୁଁ ମସଲାରେ ଦେଇଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ତାପରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଇକି ଟିକେ ମସଲାକୁ ଭାଜିବାକୁ ପଡ଼ିବ। ମସଲା ଟିକେ ଜରି ଆସିଲେ ତାପରେ ମୁଁ ଟିକେ ଦେଉଛି ଧଣିଆ ପତ୍ର। ଏଇଠି ଟିକେ ଧଣିଆ ପତ୍ର ମୁଁ ଦେଉଛି, ଆଉ ଟିକେ ଧଣିଆ ପତ୍ର ମୁଁ ପରେ ଦେବି ଲାଷ୍ଟରେ। ଏଠି ଦେଖିପାରୁଥିବେ, ମସଲାର କଲର୍ଟା କେତେ ବଢ଼ିଆ ଆସିଛି। ପତଳା ଝୋଳ ହେବ, ସେଥିପାଇଁ ମୁଁ ଅଳ୍ପ ମସଲା ଦେଇଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଲାଇଫ୍ ୱିଥ୍ ବିଥିକାକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଆମର ମସଲା କଷି ହେଇ ଆସିଲାଣି ଆଉ ମୁଁ ଏଠି ଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଗୋଟା ଦେଇଛି। କାଟିକି ଦେଲେ ଟିକେ ବେଶୀ ରାଗ ହେବ। ଆମର ବାବୁ ରାଗ ଖାଇବେନି, ସେଥିପାଇଁକି ମୁଁ ଗୋଟା କଞ୍ଚା ଲଙ୍କା ଦେଇଦେଇଛି। ଏଠି କଞ୍ଚା ଲଙ୍କା ଦେଇ ସାରିଲା ପରେ ମୁଁ ପାଣି ଦେଉଛି। ପତଳା ଝୋଳ ହେବ ଯେହେତୁ, ଟିକେ ବେଶୀ ପାଣି ଦେବାକୁ ପଡ଼ିବ। ପାଣି ଦେଇକି ମୁଁ ଢାଙ୍କି ଦେଉଛି। ଢଙ୍କଣ ଖୋଲି ଦେଖିବା, ପାଣିଟା ଆମର ଫୁଟିଗଲାଣି। ଏଥର ଭାଜିକି ରଖିଥିବା ମାଛକୁ ଦେଇଦେଉଛି। ଏଠି ମୁଁ ଭାଜିକି ରଖିଥିଲି ମାଛ, ମାଛକୁ ମୁଁ ଦେଇଦେଉଛି। ଦେଇକି ଭଲ ଭାବରେ ଗୋଳେଇ ଦେଇକି ଆଉ ଟିକେ ଢାଙ୍କି ଦେବାକୁ ପଡ଼ିବ। ଢାଙ୍କୁଣୀଟା ଏଥର ଖୋଲିଦେବା, ଦେଖିବା। ମାଛଟାକୁ ଟିକେ ଓଲଟେଇ ଦେବାକୁ ପଡ଼ିବ। ଏଠି ମୋ ମାଛଟାକୁ ଓଲଟେଇ ଦେଉଛି। ପତଳା ଝୋଳଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଗୋଟେ ଥର ନିହାତି ବନେଇବେ। ବେଶୀ ମସଲା ତ ଏବେ ଖାଇବା ଭଲ ନୁହେଁ, ସେଥିପାଇଁ ପତଳା ଝୋଳ ମୁଁ ଆଜି କରିଛି। ଆଉ ଏଇଠି ମୁଁ ଦେଉଛି ଆଉ ଯେଉଁ ବାକି ରହିଥିଲା ଯେଉଁ ଧଣିଆ ପତ୍ର, ଏଇଟାକୁ ମୁଁ ଦେଇଦେଉଛି। ଆଉ ଶେଷରେ ମୁଁ ଦେବି ଗରମ ମସଲା ଗୁଣ୍ଡ। ଆମର ତାପରେ ରେଡ଼ି ହେଇଯିବ ରୋହି ମାଛର ପତଳା ଝୋଳ। ଆପଣମାନେ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ କେମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ।